ब्रेक परे ओडिसा प्राइम बुलेटिन को पुनि थरे स्वागत ढेंकानाल जिला कामाख्या नगर महाविद्यालय प्रांगण में आज एक रक्तदान शिविर अनुष्ठित होई एनसीसी 120 बटालियन और रेड रिबन क्लब तरफ आयोजित शिविर में 106 यूनिट रक्त संग्रह करा कामाख्या नगर उपजिलापाल विष्णु प्रसाद आचार्य मुख्य अतिथि भाव में जोगदे शिविर को उद्घाटन करते अन्य अतिथि मध्ये वीडियो विकास महांती जयकृष्ण मिश्र दिलीप साहू प्रमुख जोगदे रक्तदान महानता उपर आलोचना करते नुआपड़ा जिला सेनापाली सहर को एनएसी दाबी में 12 घंटिया सेनापाली बंद पालन कर सेनापाली नागरिक कमिटी तरफ बंद पालन कर आज सका 6 दुकान बजार समेत समस्त सरकारी बेसरकारी शिक्षा अनुष्ठान ब्लॉक तहसील ऑफिस कोर्ट बंद रही सेनापाली अनेक युवक संघ राजनेता बुद्धिजीवी और वकील संघ जनसाधारण माने सामिल होते आज सेनापाली बंद डाकरा दिजे आर सेनापाली बंद डाकरा दिजे एनएससी मान्यता आर 10 वर्ष एनएससी मान्यता लगी आसू सेनापाली युवक संघ सेनापाली नागरिक कमिटी सेनापाली जिते अमर पॉलिटिकल जिते पार्टी गुड़ाक अच्छा सब लगी आम 10 वर्ष है सरकार पाखे आम कहूँ जो सेनापाली की गोटे एनएससी मान्यता दि कहीं सेनापाली गोटे जेड़ बड़ टाउन अच्छे आज आज देखो सेनापाली में कोर्ट अच्छी एसबीआई बैंक अच्छी यूजीबी बैंक अच्छी सेनापाली ब्लॉक ऑफिस अच्छी तहसील ऑफिस अच्छी से सब थी भी आर सेनापाली गोटे बड़ बिजनेस मार्केट एनएससी मान्यता देवाई ओडिशा रे भुवन ढेंकानाल जिला तापर सेनापाली भुवन एनएससी हेला पर भी 10 वर्ष हेला सेनापाली एनएससी मान्यता दि जाए सचेतन बुद्धिजीवी समस्त गोटे गाँव परिष्कार परिच्छन लगे ड्रेन आवश्यकता अच्छी एवं गाँव रनेक आलोकीकरण आलोक व्यवस्था पाई घर प्रत्येक घर को पापी भले टैक्स देवा कि सुविधा पाई सेनापाली गोटे रूपातरित अंचल ये अंचल छत्तीसगढ़ संगे सम्मिश्रण होकर सब बड़े अच्छे एवं बहुत दिन रो गोटे बिजनेस पेन्थास्थल यहाँ आर कम से कम इनु पखापाखि 10,000 लोक बसवास करुछन आर ये अंचल सब बड़े सरकार जे नियम जाक अच्छे नियम सब उपेक्षित रोचे ये सहर को जदि सुसज्जित करवाक अच्छे सुंदर करवाक अच्छे इनर लोकंर ये बिजनेस पेन्थास्थल को जदि बचेवाक अच्छे ताहले एनएससी निहाती दरकार एनएससी हेले कटक जिला महांगा ब्लक गोपालपुर पंचायत में महिला सरपंच झिलीराणी समल विरुद्ध में अनास्था प्रस्ताव पर आज स्थानीय प्रशासन पंचायत ऑफिस रे पहुंचे भी वोट दान हो पारिना 12 जनिया वार्ड सदस्य या पंचायत में 7 जन वार्ड मेम्बर सरपंच विरुद्ध में उपजिलापा लिखित भाव अनास्था भोटाई जन अनास्था उपर भोट होबार तेज सरपंच को समर्थन कर 4 जन महिला वार्ड मेम्बर 2 दिन तलु पंचायत छाड़ पूरी में डेरा पकई रहा जमापड़ी अंपक्ष एक तृतीयांश सभ्य सभ्या अनास्था भोटाई जोगाड़ कर विफल होवु शेष मुहूर्त में 7 जनिया वार्ड सभ्य गोष्ठी पक्ष अनास्था प्रस्ताव को अप्रत्याशित भाव प्रत्याहार पर उपजिलापा लिखित भाव अभियोग कर प्रिंट एवं इलेक्ट्रॉनिक्स मीडिया एसोसिएशन महांगा पक्षर जितिय प्रेस दिवस पालित हो अवसर में दृष्टि कार्यालय परिसर में आयोजित सभा प्रेस क्लब सभापति अखिलेश महांती अध्यक्षता करते मुख्य अतिथि भाव वरिष्ठ सांबादिक कैलाश चंद्र नायक जोगद सांबादिकता वृत्ति को जनकल्याण उपयोग कर गणमाध्यम राजनैतिक चाप आद ग्रहण नुह मतव्यक्त करतेपरी वरिष्ठ सांबादिक सीताराम सिंह सुभाष दल विजय जेना विवेकानंद दास उमाकांत जेना धनेश्वर सेठी एवं रविनारायण दास प्रमुख जितिय प्रेस दिवस में तात्पर्य आलोकपात करते सेपरि पवित्र जातीय प्रेस दिवस रे 100+ मालकानगिरी उत्कल सांबादिक संघ और आत्मसमर्पणकारी माओ समर्थक माने मिलित भावे स्वच्छ भारत अभियान कार्यक्रम करथिले एही कार्यक्रम को मालकानगिरी जिला अतिरिक्त जिलापाल वीरेशन प्रधान शुभारंभ करथिबा बेले सूचना एवं लोकसंपर्क अधिकारी डॉक्टर गुणनिधि नायक आईएससी रामप्रसाद नायक सामिल होइथिले मयूरभंज जिलार सारसखणा ब्लक स्थित बोर्डर प्रेस क्लब आनुकूल्य आज जातीय प्रेस दिवस पालन झारपोखरिया पंचायत सभागृह में अनुषित होता सभा क्लबर संपादक चिन्मय साहू का आह्वान क्रमे मुख्य अतिथि रूपे विडीओ सुनाकर शर्मा तहसीलदार मोहनी नायक जिला परिषद सदस्य भुवनेश्वर महांत सरपंच हाड़बंधु नायक समी सभ्य मधुसूदन महाली प्रमुख अतिथि मंचासीन थे
ବଲଗଡ଼ ବ୍ଲକ ରାଜସୁନାଖଳା ସ୍ଥିତ ମାର୍କେଟ କମ୍ପ୍ଲେକ୍ସଠାରେ ପ୍ରଚାର କମିଟିର ଆବାହକ ଜୈନ୍ଦ୍ର ବେହେରାଙ୍କ ସଂଯୋଜନାରେ ଏବଂ ମହୋତ୍ସବର ଅଧ୍ୟକ୍ଷ ଆର୍ତ୍ତନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ରାଜସୁନାଖଳା କାଉଁରୀ ମହୋତ୍ସବର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ, ଉପଦେଷ୍ଟା ଶିଶିର ସାହୁ, ଦାଶରଥୀ ମହାପାତ୍ର ସହ ସମ୍ପାଦକ ଶ୍ରୀନିବାସ ବେହେରା, ପରିଚାଳନା କମିଟିର ସଦସ୍ୟ ଧର୍ମେନ୍ଦ୍ର ସାହୁ, ସିଲୁ କାଳସୀ ପ୍ରମୁଖ ଯୋଗଦେଇ ମହୋତ୍ସବ ପରିଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରଥମ ଥର ପାଇଁ ରାଜସୁନାଖଳାରେ ମହୋତ୍ସବ ଅନୁଷ୍ଠିତ ହେବ। ରଣପୁର ଏବଂ ବୋଲଗଡ଼ ବ୍ଲକର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ସହ ଏହାକୁ ସରସ ସୁନ୍ଦର କରିବା ପାଇଁ ମହୋତ୍ସବ କମିଟି ତରଫରୁ ଅନୁରୋଧ କରାଯାଇଛି। ରାଜସୁନାଖଳା ମହୋତ୍ସବ ପ୍ରଥମ ଥର ହୋଇଥିବାରୁ ତାକୁ ଲୋକ ଲୋଚନ ଆଣିବା ପାଇଁ ରାଜସୁନାଖଳା ମହୋତ୍ସବଟି ଅନୁଷ୍ଠାନ କରୁଛି। ତ ଏଇ ପାଖାପାଖି ସାମାନ୍ୟ ଭାବୁଛନ୍ତି ମହୋତ୍ସବଟି ଏଇଟା ବ୍ୟବସାୟିକ ପୀଠସ୍ଥଳୀ ନୟାଗଡ଼ ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ପୀଠସ୍ଥଳୀ, ବ୍ୟବସାୟିକ ପୀଠସ୍ଥଳୀ। ଏଇଠି ରଣପୁର ଓ ନୟାଗଡ଼ ଓ ବୋଲଗଡ଼ ଲୋକ ଏଠି ଆସନ୍ତି ବ୍ୟବସାୟ କରିବା ପାଇଁ ଓ ରାଜସୁନାଖଳାର ଆମ ଇଏ ପରମ୍ପରା ଐତିହ୍ୟକୁ ସଂସ୍କୃତକୁ ଇଏ ଜୀବନ୍ତ ଦେବା ପାଇଁ ଓ ଲୋକ ଭାଇଚାରାକୁ ଜୀବନ୍ତ ଦେବା ପାଇଁ ଏ ମହୋତ୍ସବଟି କରିଅଛୁ। କୋଟପାଡ଼ ବ୍ଲକ ସଡ଼ରଙ୍ଗା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରତିମାସ ସରକାର ଯୋଗାଉଥିବା ମାସିକ ଭତ୍ତା ସଠିକ୍ ସମୟରେ ସକାଳ ଆରମ୍ଭ ହୋଇ ସନ୍ଧ୍ୟା ସମୟରେ ସରିଯାଏ, କିନ୍ତୁ ସଡ଼ରଙ୍ଗା ପଞ୍ଚାୟତରେ ସନ୍ଧ୍ୟା 7:00 ବାଜିକି ଉପରେ ହୋଇଗଲା ପରେ ବି ଭତ୍ତା ବଣ୍ଟନ ଚାଲୁଥିଲା। ଏଥିପାଇଁ ପଞ୍ଚାୟତବାସୀ ନ ଖାଇ ନ ପିଇ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଖାଇବାକୁ ଯାଇ ମଧ୍ୟ ଅଧିକାରୀ ସମୟ ସୁଦ୍ଧା ଫେରିନଥିଲେ ବୋଲି ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଭତ୍ତା ଅଧିକାରୀଙ୍କ କିଛି କାର୍ଯ୍ୟକ୍ରମ ଯୋଗୁଁ ସମୟ ଲାଗୁଛି ବୋଲି କହି ମୁହଁ ଫେରାଇ ଦେଇଛନ୍ତି ପଞ୍ଚାୟତ ପିଓ। କ'ଣ ନା ତମର? କେତେବେଳୁ ଆଇଛ? ସକାଳଠୁ ଆଇଛ ଏଇନା। ଏସ ପର୍ଯ୍ୟନ୍ତ ପଇସା ମିଳି ନାହିଁ, କାଦିକି ବିକିଛି ନାହିଁ, ସକାଳଠୁ ଜଗିଛି, କିଛି ପଇସା ନାହିଁ, ସନ୍ଧ୍ୟା ହେଇଗଲାନି, ଏବେ ଯା ପଇସା ନାହିଁ। କେତେ ସମୟ ଜଗିବା ବୋଲି କହିଛନ୍ତି? ସକାଳଠୁ ଜଗିଛି। ଆମର ପ୍ରକୃତରେ ପ୍ରତ୍ୟେକ ମାସରେ 3-7 ଭିତରେ ସରିଯାଉଥାଏ। ଏବେ ଗଭର୍ଣ୍ଣମେଣ୍ଟ ନିୟମ ପ୍ରକାର କ'ଣ ଏଇ ମାସରେ ପ୍ରତ୍ୟେକ ହିତାଧିକାରୀଠୁ କନ୍ସେଣ୍ଟ ଫାର୍ମ କଲେକ୍ସନ୍ ହେଉଛି, 2 ଫାର୍ମ ସିଗ୍ନେଚର୍ ହେଉଛି, ସେମାନଙ୍କ ଆଧାର କାର୍ଡ଼ କଲେକ୍ସନ୍ କରାହେଉଛି, ସେମାନଙ୍କ ବ୍ୟାଙ୍କ ପାସ୍ବୁକ୍ କଲେକ୍ସନ୍ କରାହେଉଛି। କଲେକ୍ସନ୍ କଲେ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ପ୍ରକାର ଡିସେମ୍ବରରୁ ସେମାନଙ୍କ ଆକାଉଣ୍ଟକୁ ପକା ଯାଏ। ସବୁଠି ସେମିତି କରାହେବ ସାର୍? କିନ୍ତୁ କାହିଁ ସବୁଠି କାହିଁକି ଲେଟ୍ ହେଉଛି ଆପଣଙ୍କୁ? ଏଠି କାହିଁକି ଲେଟ୍ ହେଉଛି? ନାଇଁ ନାଇଁ ପ୍ରତ୍ୟେକ ଜାଗାରେ ଏଇ ମାସରୁ ଲେଟ୍, ଏଇ ମାସରୁ ପ୍ରକୃତରେ ପ୍ରତ୍ୟେକ ଜାଗାରେ ଲେଟ୍ ହେବ। କେତେ ପଞ୍ଚାୟତରେ କାଲିକି ବି ଦେବେ ଆପଣ ସେ ଅଭିଯୋଗ? ଘଣ୍ଟା ଘଣ୍ଟା ବି ଆପଣ ଅଫିସରେ ନଥିଲେ ବୋଲି ଅଭିଯୋଗ ଅଛି? ନା ନା, ସେଟା ମିଥ୍ୟା ଅଭିଯୋଗ। ଆକ୍ଚୁଆଲି 3 ବେଳକୁ ମୋର କଣ୍ଟିନ୍ୟୁ ଚାଲିଥିଲା ପେନ୍ସନ୍ ଘଣ୍ଟା। ଆମର 2 ଆକାଉଣ୍ଟ ହୁଏ, 2 ଆକାଉଣ୍ଟରେ ଆମେ 2 ଖାତା କରିଦେଉ। ହେଲେ ମୁଁ 3 ବେଳକୁ ଗଲି ଖାଇବା ପାଇଁ, 2 ଆକାଉଣ୍ଟରେ ଆମର ପେନ୍ସନ୍ ଚାଲିଥିଲା ଘଣ୍ଟା। ଆଜି ରାଜନଗର ତାଳଚୁଆ କେନ୍ଦ୍ରୀୟ ପ୍ରତିନିଧି ଦଳ ପହଞ୍ଚି ବାତ୍ୟା ବୁଲବୁଲରେ ଘଟିଥିବା କ୍ଷୟକ୍ଷତି ବୁଲି ଦେଖିଛନ୍ତି। ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ, ବାଘମାରୀ ଆଦି ପଞ୍ଚାୟତ ବୁଲି ଲୋକମାନଙ୍କ ସହ କ୍ଷୟକ୍ଷତିର ଆଲୋଚନା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଲୋକମାନଙ୍କ ସମସ୍ୟା ଭିତରେ ଧାନ ଫସଲ ନଷ୍ଟ ହିଁ ମୁଖ୍ୟ ସମସ୍ୟା ଭାବେ ଦେଖିବାକୁ ମିଳିଥିଲା। ଲୋକମାନେ ନଷ୍ଟ ହୋଇଯାଇଥିବା ଧାନ ଗଛକୁ ଧରି ରାସ୍ତା ଉପରେ କେନ୍ଦ୍ରୀୟ ପ୍ରତିନିଧିଙ୍କୁ ଦେଖାଇଥିଲେ। ଜିଲ୍ଲାପାଳ କହିଛନ୍ତି ସେମାନଙ୍କ ସହ ଆମର ଆଲୋଚନା ହୋଇଛି, କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର ଲୋକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଆମର ସେଣ୍ଟ୍ରାଲ ଟିମ୍ରେ ଏଗ୍ରିକଲଚର ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ ଥିଲେ, ରୋଡ୍ସ ଅର୍ ଇଲେକ୍ଟ୍ରିସିଟି ସବୁ ଆଙ୍ଗୁଲରୁ ଦେଖିବା ପାଇଁ ଏକ୍ସପର୍ଟ ମେମ୍ବରର 3 ଟିମ୍ ଆସିଥିଲା। ତା ସାଙ୍ଗରେ ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ହିସାବରେ ଡାଇରେକ୍ଟର ଏଗ୍ରିକଲଚର ମୁକୁ କୁମାର ସାର୍ ବି ଆସିଥିଲେ। ସେମାନେ ତାଳଚୁଆ ଏରିଆ ଯେଉଁଠିକି ମ୍ୟାକ୍ସିମମ୍ ଡ୍ୟାମେଜ୍ ସାଇକ୍ଲୋନ୍ ବୁଲବୁଲରେ ହେଇଛି ତାକୁ ଦେଖିଛନ୍ତି, ଅଲଗା ଅଲଗା ଗାଁ ବି ଦେଖିଛନ୍ତି। ଏଗ୍ରିକଲଚର ଡ୍ୟାମେଜ୍ରୁ ଆରମ୍ଭ କରିକି ଫିସରିଜ୍, ବୋଟ୍ସ, ହାଉସ୍ ଡ୍ୟାମେଜ୍, ହର୍ଟିକଲଚର ଡ୍ୟାମେଜ୍, ସେସୁର ରିଷ୍ଟୋରେସନ ୱାର୍କ, ଆର୍ଡି ଡିପାର୍ଟମେଣ୍ଟ ସବୁ ଜିନିଷ ଦେଖିକରିକି ଦେଇଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାର ହିନ୍ଦୁ ଅବଲମ୍ବୀମାନେ 12 13 ପର୍ବ ପାଳନ କରିଥାନ୍ତି। ବିଶେଷ କରି କାର୍ତ୍ତିକ ମାସକୁ ଓଡ଼ିଆମାନେ ଧର୍ମ ମାସ ରୂପେ ପାଳନ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ପାଳନ କରିଥାନ୍ତି ଡଙ୍ଗା ଭସା। କାଗଜର ଡଙ୍ଗାରେ ପାନ, ଗୁଆ, ଦୀପ ଇତ୍ୟାଦି ଧୋଇ ଭକ୍ତିର ସହକାରେ ପୂଜାର୍ଚ୍ଚନା କରି ନଦୀରେ ଡଙ୍ଗାକୁ ଭସାଇ ଦେଇ ଧର୍ମ ଅବଲମ୍ବୀ ହେବାର ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ବେଲାରାପୁରଠାରେ ମଧ୍ୟ ବହୁତ ଧୁମ୍ଧାମ୍ରେ ସହିତ ପାଳନ ହୋଇଯାଇଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ବୋଇତ ବନ୍ଦାଣ ସହିତ 3 ଦିନ ବ୍ୟାପୀ ରଘୁଦେବପୁର ଗ୍ରାମ ପଞ୍ଚ
ପଞ୍ଚାୟତରେ ବିଭିନ୍ନ ଯୁବକମାନେ ଆସି ଆରମ୍ଭ କରିଛନ୍ତି ବାଲିଯାତ୍ରା ମହୋତ୍ସବ। ଏହି ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଡେରାବାସୀ ଅଞ୍ଚଳର ଲୋକେ କଟକ ଏବଂ ପାରାଦ୍ୱୀପ ନଯାଇ ନିଜ ଅଞ୍ଚଳରେ ବାଲିଯାତ୍ରାକୁ ଉପଭୋଗ କରିଥିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମକୁ ବହୁ ଧୁମ୍ଧାମ୍ର ସହିତ ପାଳନ ହୋଇଛି। ଲୋକମାନଙ୍କ ମଧ୍ୟରେ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆମେ ଏଇଟା କରିଛୁ ଗାଁ ଲୋକମାନଙ୍କର ଉଦ୍ଦେଶ୍ୟ। ଏଠି କଟକ ପାରାଦ୍ୱୀପ ଯାଉଥିଲେ ଦେଖିବା ପାଇଁ, ଆମେ ଚାହିଁଲୁ ଆମ ଗାଁର ଲୋକମାନେ, ଆମର ଏଇଠି ଆଖପାଖରେ କିଛି ମନୋରଞ୍ଜନ କିଛି କୌଣସିର ସୁବିଧା ନଥିଲା, ଆମେ ନିଜେ କଲୁ। ଆମେ ଏଥିରେ କୌଣସି ସରକାରୀ ସହାୟତା ପାଇନାହୁଁ। ଆମେ ଚାହୁଁଛୁ ଆସନ୍ତା ବର୍ଷକୁ ଆମେ ସରକାରୀ ସହାୟତା ପାଇଲେ ଆମେ ଏହାକୁ କିଛି ବଡ଼ କିନା କରିପାରିବୁ। ଆମ ଯୁବକ ଆମ ବାଲିଯାତ୍ରା କମିଟିର ଆମ ଗାଁର କିଛି ଯୁବଗୋଷ୍ଠୀମାନେ ନିଜ ପାଣ୍ଠିରୁ ଏଇଟା ନିଜେ ଖର୍ଚ୍ଚ କରିକି 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆମ ଯୁବଗୋଷ୍ଠୀମାନେ। ଆମର ଆଖପାଖ ଭିତରେ କଟକ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରା, ଜଗତସିଂହପୁରର ଏ ପାଖରେ ଆଉ ପ୍ରାୟ କେଉଁଠି ବାଲିଯାତ୍ରା ମହୋତ୍ସବ ଆମେ ଦେଖିବାକୁ ପାଉନୁ। ତେଣୁ ଏ ଗ୍ରାମାଞ୍ଚଳ ଲୋକଙ୍କର ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆମର କେତେଜଣ ଯୁବକ ପିଲା ଗୋଟେ ବସି ସିଦ୍ଧାନ୍ତ ନେଲୁ ଯେ ଆମର ଏ ଅଞ୍ଚଳରୁ ଗୋଟେ ନୂତନ କରି ଗୋଟେ ବାଲିଯାତ୍ରା ମହୋତ୍ସବ ଆରମ୍ଭ କରିବା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।